ରହୁଥିଲେ। ଦିନେ କଣ ହେଇଛି ନା ସେ ଯୋଉ ବରଗଛ ଥିଲା, ବରଗଛ ତଳେ ଗୋଟେ ଗାତ ଥିଲା, ସେ ଗାତରେ ମୂଷା ମାନେ ସବୁ ରହୁଥିଲେ। ସେଇଠୁ ଦିନକର ଘଟଣା, ସେ ଯୋଉ ସିଂହ ଥିଲା ଜଙ୍ଗଲର ରାଜା, ତାକୁ ସମସ୍ତେ ଡରନ୍ତି। ସେଇଠୁ ସିଂହ ସେଇ ଗୁମ୍ଫା ପାଖରେ ଶୋଇଥିଲା। ଯେତେବେଳେ ଶୋଇଥିଲା, ସେଇଠୁ ବରଗଛ ଉପରେ ମୂଷା ମାନେ ସବୁ କଣ କରୁଥିଲେ? ଦୌଡ଼ା ଦୌଡ଼ି ଖେଳୁଥିଲେ। ଗୋଟିଏ ମୂଷାର ଗୋଡ଼ ଖସିଗଲା, ସିଏ ଆସି ପଡ଼ିଗଲା କାହା ଉପରେ? ସିଂହ ଉପରେ। ସିଂହ ଉପରେ ଯେତେବେଳେ ପଡ଼ିଯାଇଛି, ସିଂହ କଣ କଲା? ଖୁବ୍ ଜୋରରେ ରାଗିଗଲା, ଆଉ ଗର୍ଜନ କରି କହିଲା, ତୋର ଏତେ ସାହସ, ତୁ ମୋ ଉପରେ ପଡ଼ିଲୁ। ସେଠୁ ମୂଷାଟି ଡରିଗଲା, ଡରିକି କଣ କହିଲା? ହେ ମହାରାଜ, ମୋର ଭୁଲ ହୋଇଯାଇଛି ହେଲା, ଆଉ ଏମିତି ଭୁଲ ମୁଁ କରିବି